ବିପଦରେ ଗାଁ, ବିପଦରେ ଜୀବନ। ମାଡ଼ି ଆସୁଛି ସମୁଦ୍ର ଓ ଚିଲିକା ପାଣି, ବୁଡ଼ାଇ ଦେଉଛି ଗାଁ ଦାଣ୍ଡ ଓ ଘର ଦ୍ୱାର। ଆଣ୍ଠୁଏ ପାଣିରେ ଜଳବନ୍ଦୀ 50 ପରିବାର, କେବେ ସରିବ ଅରଖକୁଦା ସଂଘର୍ଷ। ଇଏ ଦେଖନ୍ତୁ, ଯେଉଁଆଡ଼େ ଚାହିଁବେ ପାଣି ହିଁ ପାଣି, ପୁରା ଗାଁରେ ଜଳପ୍ରଳୟ, ବନ୍ୟାର ଭ୍ରମ ସୃଷ୍ଟି କରୁଥିବା ଦୃଶ୍ୟ ଆଜିକାଲିର ନୁହେଁ, ଇଏ ବର୍ଷ ବର୍ଷର ସମସ୍ୟା। ଦୁର୍ଦ୍ଦଶା ଭୋଗୁଛନ୍ତି 50 ପରିବାର। ପ୍ରତି ମାସରେ ଦୁଇ ଥର ଗାଁ ଭିତରକୁ ମାଡ଼ି ଆସୁଛି ସମୁଦ୍ର ଆଉ ଚିଲିକା, ଆଉ ଆଖି ପିଛୁଳାକେ ପାଣିରେ ବୁଡ଼ି ଯାଉଛି ଗାଁ। ଦୀର୍ଘ ଦିନ ଧରି ଏମିତି ଜଳବନ୍ଦୀ ଜୀବନ ବିତାଇବାକୁ ପଡ଼ୁଛି। ଇଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁର। ଗାଁ ଦାଣ୍ଡ ହେଉ କି ଘର ଭିତର ଓ ବାହାର, ସବୁଠି ଉଛୁଳା ପାଣିର ସୁଅ। ପାଣି କ୍ଷେତ୍ର 4ଟା ରାତିରେ ତ ବନ୍ୟା ଏମିତିକା ହୋଇଗଲା ଯେ ପଦାକୁ ଆସିପାରିଲୁନି, ପାଣି ବହୁତ ବୁଡ଼ିଗଲା, ଆଉ କିଆଡ଼େ ଯାଇପାରିଲୁନୁ, ପିଲାମାନେ ରୋଷେଇ କରିପାରିଲୁନି, ପାଣି ଶୁଖିନି, ଅଟା ମଟା ନାନ୍ଦିକିରି ଜଳିକିଆ ଖାଇଲେ ସାର ରହିଲେ, ଆଉ ପାଣି ତ ଅବି ରହିଗଲା, ଘର ବୁଡ଼ିଗଲା, ଫଙ୍ଗିଲୁ କାଲି। ପାଣି ଅଣ୍ଟା ଜୁଙ୍ଗେ ଜୁଙ୍ଗେ ବାପ ହୋଇଛି, ଅଣ୍ଟା ଅଣ୍ଟା ପାଣି ହୋଇଛି, ଅଣ୍ଟା ଅଣ୍ଟା ପାଣି, ନନ୍ଦା ନାହିଁ, ଭଡ଼ା ନାହିଁ, କିଛି ନାହିଁ, ଘର ଦୁଆର ବୁଡ଼ିକିରି ବାସିଗଲୁ। ଆମେ ପରିବାର ଧରିକିରି ବେରାଣ୍ଡାରେ ପାଣିରେ କାଲି ପଙ୍ଗୁଛୁ, ଆମେ କ'ଣ କରିବୁ ବାବୁ? ଆମେ ଆଇକିରି ବନ୍ଦ ଖୋଳିଲୁ, ବନ୍ଦ ଖୋଳିକିରି କେହି ସରପଞ୍ଚ ଶୁଣିଲାନି, କି ୱାର୍ଡ଼ ଶୁଣିଲାନି, କିଏ ଶୁଣିଲେନି, ଆମ ଦୁଃଖ ଜଣେଇବେ କିଏ? ଫନି ବାତ୍ୟାରେ ସମୁଦ୍ରରେ ଚିଲିକାକୁ ଖୋଲିଛି ଅନେକ ନୂଆ ମୁହାଣ, ଯେଉଁ ମୁହାଣ ଦ୍ୱାରା ଚିଲିକା ଭିତରକୁ ପଶି ଆସୁଛି ସମୁଦ୍ର ପାଣି, ଆଉ ଚିଲିକା କୂଳରେ ଥିବା ଅରଖକୁଦା ଗାଁକୁ ବୁଡ଼ାଇ ଦେଉଛି। ଘେରିବନ୍ଧ ଦୁର୍ବଳ ସହ ମୁକୁଳା ଥିବାରୁ ଏଭଳି ସମସ୍ୟା ଉପୁଜୁଛି। ସେଥିପାଇଁ ଘେରିବନ୍ଧ ମରାମତି ସହ କଲଭର୍ଟ ନିର୍ମାଣ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଥକିଗଲେଣି। ଆମ ଘର ଭିତରେ ଅଣ୍ଟେଇ ପାଣି ଅଛି, ଆମେ ନିଜେ ଅଣ୍ଟେଇ ପାଣି ନିଜେ, ମୁଁ ଜେନାବେରା ନିଜେ କୋଦାଳ ମା ଭଉଣୀକି ଧରିକି ଏ ବର୍ତ୍ତମାନ ଏଇ ବନ୍ଧଟାକୁ ମୁଁ ନିଜେ କାଟିକି ଆଉ ମହାପାତ୍ରକୁ ବି ଦେଖାଇ ପାରିଛି, ଆଉ ନିଜେ ମୁଁ କାଟିକି ଏଠି ଜନନାଗରୀ ପାଇଁ କାଟିକି ଏଗୁଡ଼ାକୁ ସଂସ୍ଥାଟାକୁ ସମସ୍ତଙ୍କୁ ସମ୍ମିଳନୀ କରିକି 3-4-5 ବର୍ଷ 10 ବର୍ଷ ହେଇଥିବ ବା ଆମେ ତ ପାଣିରେ ରହିଛୁ, ଏ ପାଣିରେ ରହିକିରି କାଲି ବୁଡ଼ୁଛୁ। ବନ୍ଧ କାହିଁକି କାଟିଲୁ ସାର୍? ଆମକୁ ଘର ବସିଗଲା ପାଣି, ଆମେ ବନ୍ଧ କାଟିଲୁ, ଯାହା ସରକାର ଆମକୁ ଯାହା କରିବ, ହଁ ସରକାର ଯାହା କରିବ, ସରକାର ବା ଶୁଣିଲେନି, କେହି ସରପଞ୍ଚ ଶୁଣିଲାନି, ବା ସରପଞ୍ଚ ଏବେ କହିଲୁ 10ଟା ମାଇକିନା ଆମେ ବିଚାର ହୋଇକିରି ଉପମା ପାଖକୁ ଯିବୁ ବୋଲି ବାହାରିଛୁ, ଉପମା ପାଖକୁ ଯାଇଲାକୁ ଏମିତି ପାଣି ପଶିଲା ଘରେ, ଆଉ ଯାଇପାରିବୁ କିଆଡ଼େ, ଆଉ ଯାଇପାରିଲୁ ବନ୍ଧ କାଟିଲୁ। ଦୀର୍ଘ ବର୍ଷ ହେଲା ବିଜେଡି ସରକାର ଅମଳରୁ ଗୁହାରି କରି ଆସୁଛନ୍ତି, ହେଲେ କୌଣସି ସମାଧାନ ହେଲାନି। ବିଜେପି ସରକାର ଶୁଣିବ ଦୁଃଖ, ଲୋକଙ୍କ ଆଶା ଓ ଭରସା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।